ହ୍ୟାଲୋ, ନମସ୍କାର। ଗୋଟେ ନିରାଟ ସତ୍ୟ କଥା କହିବାକୁ ଚାହୁଁଛୁ। ଆମମାନେ ସଦାବେଳେ ବ୍ରାହ୍ମଣ ଲୋକମାନଙ୍କୁ, ବ୍ରାହ୍ମଣ ସମାଜକୁ, ଆମେ ଓବିସି ଲୋକମାନଙ୍କୁ ସଦା ସର୍ବଦା ଆମେ ଆଙ୍ଗୁଳି ଦେଖାଉଛୁ, ଆକ୍ଷେପ କରୁଛୁ ଯେ ଏମାନେ ଜାତିଭେଦ, ଛୁଆଁଛୁଇଁ ଭେଦଭାବ ସବୁ କରନ୍ତି ବୋଲି। କିନ୍ତୁ ଆମ ସମାଜ ଗୋଟେ ଏମିତିକା ଜାତି ଅଛି, ଏମିତିକା ଗୋଟେ ଗୋତ୍ର ଅଛି, ଯାହାକୁ ଆମେ ପାଣ ଗୋତ୍ର, ପାଣ ସମାଜ ବୋଲି କହୁ ଆମେ। ଏ ପାଣ ଲୋକମାନେ ମଧ୍ୟ ଛୁଆଁଛୁଇଁ ଭେଦଭାବ କରନ୍ତି ନାହିଁ ଏମାନେ, କିନ୍ତୁ ଜାତି ଭେଦଭାବ କରନ୍ତି। ଆଉ ଏମାନେ କାହା ସହିତ ଭେଦଭାବ କରନ୍ତି ଜାଣିଛନ୍ତି? କାହାକୁ ଭେଦଭାବ କରନ୍ତି ଜାଣିଛନ୍ତି? ଆଦିବାସୀ ଲୋକମାନଙ୍କୁ, ଡମ୍ଭ ଲୋକମାନଙ୍କୁ ଆଉ ଘାସି, ହାଡ଼ି ଏମିତିକା ଯେଉଁ ଅଛନ୍ତି କିଛି ସମାଜ, ଜାତି ଲୋକ, ଜାତିର ଲୋକମାନେ, ସେମାନଙ୍କ ସହିତ ଏମାନେ ଭେଦଭାବ କରନ୍ତି। ଆଉ ବିବାହ, ବନ୍ଧୁ ସମ୍ପର୍କ ଏମାନେ ରଖନ୍ତି ନାହିଁ। କାହିଁ ଜାଣିଛନ୍ତି ନା? ଏମାନେ ଭାବନ୍ତି ଯେ ପାଣ ମାନେ ଆମେ ଉଚ୍ଚ ଜାତି, ଆଉ ଏ ଯେଉଁ ଆଦିବାସୀ, ଡମ୍ବ, ହାଡ଼ି, କାଳିଞ୍ଜି ମାନେ ଯେଉଁ ଇଏ ଯେଉଁ ଅଛନ୍ତି, ଘାସି, ଏମାନେ ସବୁ ଛୋଟ ଜାତି। ଆରେ ଭାଇ, ଏ ଦୁନିଆରେ we are all are equal। ଆମେ ସମସ୍ତେ ସମାନ। ଭଗବାନ ସମସ୍ତଙ୍କୁ ସମାନ ମନୁଷ୍ୟ ରୂପରେ ଗଢ଼ିଛି। କୌଣସି ଜାତି, ଧର୍ମ, କୌଣସି କିଛି ନାହିଁ ହେଲେ। କିନ୍ତୁ ଏ ମାନବ ସମାଜ ନିଜ ସ୍ୱାର୍ଥ ପାଇଁ, ନିଜର ଫାଇଦା ପାଇଁ ଲୋକମାନଙ୍କୁ ବିଭ୍ରାନ୍ତ କରିକି, ମନ୍ଦ ଚିନ୍ତା ମୁଣ୍ଡରେ ପୂରେଇକି ଲୋକମାନଙ୍କୁ ବିଭିନ୍ନ ପ୍ରକାରର ଅଲଗା ଅଲଗା ଡିଭାଇଡ଼ କରି ନାଇକି ଜାତି, ଧର୍ମ ଏସବୁରେ ବାଣ୍ଟିକି ରଖିଛି। କିନ୍ତୁ ଏସବୁ ଜିନିଷ ଭଗବାନ କରିନାହାନ୍ତି। ହେଲେ ଭଗବାନ ଯେତେବେଳେ ବର୍ଷା କରେ, ସମସ୍ତ ଜାତି ଧର୍ମର ଲୋକମାନଙ୍କ ଉପରେ ପକାଏ। ସେ କେବେ ମଧ୍ୟ ଭେଦଭାବ କରେ ନାହିଁ, ହେଲେ କୌଣସି ପ୍ରକାର ବାଛ ବିଚାର କରେନି। ଯଦି ଭଗବାନ ଏସବୁ କରନ୍ତି ନାହିଁ, ତମେ କେଉଁ ଛାର ମଣିଷ ତମେ ଯେ ଗୋଟେ ମଣିଷକୁ ମଣିଷ ପରି ଦେଖୁନ, ଭେଦଭାବ କରୁଛ ତମମାନେ? ତମକୁ କିଏ ଅଧିକାର ଦେଲା? ଏସବୁ ଜମା ଠିକ୍ ନୁହଁ। ଏ ମନୁଷ୍ୟ ଜୀବନରେ, ଏ ମନୁଷ୍ୟ ଦୁନିଆରେ କ୍ଷଣସ୍ଥାୟୀ, କିଛି ଦିନ ପାଇଁ ଆସିଛି, ଚାଲିଯିବ। ତ ବଞ୍ଚିଥିବା ସମୟରେ ଯଦି ନିଜେ ଗୋଟେ ମନୁଷ୍ୟ, ଅନ୍ୟ ମନୁଷ୍ୟକୁ ମନୁଷ୍ୟ ରୂପରେ ଦେଖିବାକୁ ପଡ଼ିବ। ଭେଦଭାବ ନୁହଁ, ଛୁଆଁଛୁଇଁ ଭେଦଭାବ, ଏସବୁ ଜିନିଷ ଭେଦଭାବ ଠିକ୍ ନୁହଁ। ସମସ୍ତେ ମାନବ ଜାତିକୁ ଏକ ପରି ଭାବ। ସମସ୍ତଙ୍କୁ ତୁମେ ଆଦର କର, ସ୍ନେହ କର। ଏ ଦୁନିଆରେ କିଏ ଉଚ୍ଚ, କିଏ ନୀଚ ନୁହନ୍ତି, ସମସ୍ତେ ସମାନ। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ଭେଦଭାବ କରିବା ବନ୍ଦ କର। ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ଲୋକମାନେ ମିଳିମିଶି ବିବାହ କର, ମିଳିମିଶି ରୁହ। ଆଉ ଯେବେ ମରିବା, ଚାଲିଯିବା। ଦେଖନ୍ତୁ, ମୁଁ ଗୋଟେ ସତ କଥା କହୁଛି। କେରଲା ଗୋଟେ ଏମିତିକା ରାଜ୍ୟ, ଏଇଠି ମଧ୍ୟ ଭେଦଭାବ ହେଉଛି, କିନ୍ତୁ ମଧ୍ୟ ମୋତେ ବହୁତ ଭଲ ଲାଗୁଛି କେରଲା ଷ୍ଟେଟ୍ରେ। ଏଇଠି ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନକୁ ବାହା ହେବ, ଗୋଟେ ଖ୍ରୀଷ୍ଟିଆନ ହିନ୍ଦୁକୁ ବାହା ହେବ, ଗୋଟେ ମୁସଲିମ ହିନ୍ଦୁକୁ ବାହା ହେବ, ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନକୁ ବାହା ହେବ। ଏଇଠି ସମସ୍ତେ ସମାନ। ଏଇଠି କେହି ମଧ୍ୟ ବାଛ ବିଚାର, ଭେଦଭାବ କିଛି ନାହିଁ। ହେଲେ ଅଛି ବହୁତ କମ୍ ପରିମାଣରେ। କାହିଁକିନା ଏସବୁ ହେବା ଦ୍ୱାରା ଆଜି କେରଲା ବହୁତ ଡେଭଲପ୍। ଆପଣମାନେ ଦେଖିଥିବେ ନେପାଳ, ନେପାଳ, ନେପାଳ ଯେଉଁ ଦେଶ, ଯେଉଁମାନେ ଜାଣିଛନ୍ତି ନେପାଳର ଇତିହାସ ବିଷୟରେ, ନେପାଳ ମଧ୍ୟ ବହୁତ ଭେଦଭାବ, ଛୁଆଁ ଛୁଇଁ ଏସବୁ କରୁଥିଲା। ଶେଷରେ ସେ ନାଇଁ କି ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଦେଶ ବନେଇବା ପାଇଁ ସେ ଚେଷ୍ଟା କଲା। ହିନ୍ଦୁ ଦେଶ ଯେବେ ବନେଇବା ପାଇଁ ଚେଷ୍ଟା କଲା, ତାପରକୁ ସେ ଭଲ ଥିଲା। ଯେଉଁଦିନ ସେ ହିନ୍ଦୁ ଦେଶ ବନେଇବା ପାଇଁ ଚେଷ୍ଟା କଲା, ସେଦିନଠୁ ନେପାଳ ଭିକାରୀ ହେଇ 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 ଚାଲିଛି। ଯେଉଁ ଦେଶରେ ଛୁଆଁ ଛୁଇଁ ଭେଦଭାବ, ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା ବନ୍ଦ କରିଦେବ, ସେ ଦେଶ ନିହାତି ଗରିବ ଆଉ ଭିକାରୀ ହେବ। ଯଦି ଯେଉଁ ଦେଶ ସମସ୍ତେ ମନୁଷ୍ୟ ସମାନ ବୋଲି ଭାବିବ, ସେ ଦେଶ ବହୁତ ଆଗକୁ ଯିବ। ଦେଖନ୍ତୁ, ଆମେରିକା, ଜାପାନ, ଅନ୍ୟ ଅନ୍ୟ ଦେଶ ଦେଖନ୍ତୁ, ସେଇଠି ଭେଦଭାବ ଏସବୁ ଜିନିଷ ନାହିଁ, ସମସ୍ତେ ସମାନ। ସେଥିପାଇଁ ସେ ଦେଶ ଯାକ ବହୁତ ଆଗକୁ ଯାଇଛନ୍ତି। ବହୁତ ପ୍ରତ୍ୟେକ ଟେକ୍ନୋଲୋଜିରେ, ବହୁତ ଅନେକ ଅନେକ ଜିନିଷରେ ସେମାନେ ବହୁତ ଆଗରେ ଅଛନ୍ତି। ଓକେ, ଧନ୍ୟବାଦ।